ଆସନ୍ତା ଜୁଲାଇ 28ରେ ମୁକ୍ତିଲାଭ କରୁଛି ରକି ଓ ରାନୀ କି ପ୍ରେମ କାହାନୀ। ଏହି ଫିଲ୍ମର ପ୍ରଯୋଜକ ଏବଂ ନିର୍ଦ୍ଦେଶକ ହେଉଛନ୍ତି କରଣ ଜୋହର। ଏହି ଚଳଚ୍ଚିତ୍ର ସହିତ ଏହି ବର୍ଷ କରଣ ଜୋହର ହିନ୍ଦୀ ସିନେମା ଜଗତରେ ତାଙ୍କର 25 ବର୍ଷ ସଫଳତାର ସହିତ ପୂରଣ କରୁଛନ୍ତି। ତେବେ ଚାଲନ୍ତୁ ଜାଣିବା ତାଙ୍କର ବିଗତ 25 ବର୍ଷର ସିନେମା ଯାତ୍ରା ବିଷୟରେ। ଯଦି ହିନ୍ଦୀ ସିନେମାରେ କୌଣସି ଜିନିଷର ଚିତ୍ରଣ ଲାର୍ଜର ଦେନ୍ ଲାଇଫ୍ ହୋଇଥାଏ ତାହାର ଶ୍ରେୟ କରଣ ଜୋହରଙ୍କୁ ହିଁ ଯାଇଥାଏ। ତାଙ୍କ ସିନେମାର ସେଟ୍ ଗୁଡ଼ିକ ନିହାତି ବିଶାଳକାୟ ଓ ଭବ୍ୟ ହୋଇଥାଏ। କଭି ଖୁସି କଭି ଗମ୍ ହେଉ କି କଲଙ୍କ, କଭି ଅଲବିଦା ନା କେ ନା ହେଉ କି କଲ ହୋ ନା ହୋ, ଆପଣ ଅନୁଭବ କରିଥିବେ ତାଙ୍କର ସବୁ ଫିଲ୍ମର ନାମଗୁଡ଼ିକ କ ଅକ୍ଷରରୁ ଆରମ୍ଭ ହୋଇଥାଏ। ଆଉ ତାଙ୍କ ସିନେମାରେ ସେ ଅଭିନେତ୍ରୀ କାଜଲଙ୍କୁ ନିହାତି ଭାବରେ ନେଇଥାନ୍ତି, କାରଣ ସେ ଭାବନ୍ତି କାଜଲ ତାଙ୍କ ପାଇଁ ବହୁତ ଶୁଭ। ତାଙ୍କ ଫିଲ୍ମରେ ନିହାତି ଭାବରେ ଏକ ବାହାଘରର ସିନ୍ ଏବଂ ଏକ ବେଞ୍ଚର ସିନ୍ ରହିଥାଏ। ସେ ନିଜ ବ୍ୟକ୍ତିଗତ ଜୀବନରେ ବହୁତ ଷ୍ଟାଇଲିଶ ଏବଂ ଫ୍ୟାସନେବଲ ମଧ୍ୟ। ତାଙ୍କର ସବୁ ଫିଲ୍ମରେ ପ୍ରମୁଖ ଅଭିନେତାଙ୍କର ନାମ ରାହୁଲ ହୋଇଥାଏ, କାରଣ କରଣଙ୍କର ପ୍ରକୃତ ନାମ ହେଉଛି ରାହୁଲ କୁମାର ଜୋହର, ବଲିଉଡ଼ର କେଜୋ। ଧର୍ମ ପ୍ରଡକ୍ସନର ପ୍ରତିଷ୍ଠାତା ୟଶ ଜୋହର ଏବଂ ତାଙ୍କ ପତ୍ନୀ ହିରୁ ଜୋହରଙ୍କର ଏକମାତ୍ର ପୁତ୍ର ହେଉଛନ୍ତି କରଣ ଜୋହର। 1995 ମସିହାରେ ନିଜ ସମ୍ପର୍କୀୟ ଆଦିତ୍ୟ ଚୋପ୍ରାଙ୍କର ଦିଲ୍ୱାଲେ ଦୁଲ୍ହନିଆ ଲେ ଜାଏଙ୍ଗେ ଚଳଚ୍ଚିତ୍ରରୁ ଜଣେ ସହକାରୀ ନିର୍ଦ୍ଦେଶକ ଭାବରେ ଫିଲ୍ମ ଇଣ୍ଡଷ୍ଟ୍ରିରେ ସେ ପ୍ରବେଶ କରିଥିଲେ। 1998 ମସିହାରେ ତାଙ୍କର ପ୍ରଥମ ଚଳଚ୍ଚିତ୍ର କୁଛ କୁଛ ହୋତାଏରୁ ସେ ଚଳଚ୍ଚିତ୍ର ନିର୍ଦ୍ଦେଶନାରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ଏହି ଚଳଚ୍ଚିତ୍ରଟି ବହୁତ ଲୋକପ୍ରିୟ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ତାଙ୍କୁ ନ୍ୟାସନାଲ ଫିଲ୍ମ ଆୱାର୍ଡ ଫର୍ ବେଷ୍ଟ ପପୁଲାର ଫିଲ୍ମ, ଫିଲ୍ମ ଫେୟାର ଆୱାର୍ଡ ଫର୍ ବେଷ୍ଟ ଡାଇରେକ୍ଟର ଏବଂ ଫିଲ୍ମ ଫେୟାର ଆୱାର୍ଡ ଫର୍ ବେଷ୍ଟ ସ୍କ୍ରିନ୍ ପ୍ଲେ ଦ୍ୱାରା ପୁରସ୍କୃତ କରାଯାଇଥିଲା। ତାଙ୍କୁ ପଦ୍ମଶ୍ରୀ ପୁରସ୍କାର ମଧ୍ୟ ଦିଆଯାଇଛି। 2001 ମସିହାରେ କଭି ଖୁସି କଭି ଗମ୍ ଏବଂ 2006 ମସିହାରେ କଭି ଅଲବିଦା ନା କେ ନା ଚଳଚ୍ଚିତ୍ର ମଧ୍ୟ ଭଲ ନାମ କରିଥିଲା। ବଲିଉଡ଼ରେ ବ୍ୟାକ୍ ଟୁ ବ୍ୟାକ୍ ହିଟ୍ ଫିଲ୍ମ ଦେଇ ସେ ନିଜ ସ୍ଥାନକୁ ଦୃଢ଼ କରିକି ରଖିଛନ୍ତି। ତାଙ୍କ ନିର୍ଦ୍ଦେଶିତ ମାଇ ନେମ୍ ଇଜ୍ ଖାନ୍, ରାଜି, ଶେରଶା ବକ୍ସ ଅଫିସରେ ସୁପର ଡୁପର ହିଟ୍ ହୋଇଛି। ସେ ପ୍ରଯୋଜକ ଓ ନିର୍ଦ୍ଦେଶକ ସହିତ 2ଟି ଚଳଚ୍ଚିତ୍ରରେ ଅଭିନୟ ମଧ୍ୟ କରିଛନ୍ତି। ବମ୍ବେ ଭେଲଭେଟ୍ ଚଳଚ୍ଚିତ୍ର ପାଇଁ ସେ ନିଜ ପାରିଶ୍ରମିକ ହିସାବରେ ମାତ୍ର 11 ଟଙ୍କା ନେଇଥିଲେ। ତାଙ୍କର ଏକ ଲୋକପ୍ରିୟ ଟକ୍ ଶୋ କଫି ୱିଥ୍ କରଣ ମଧ୍ୟ ରହିଛି, ଯେଉଁଥିରେ ସେ ବଲିଉଡ୍ ତାରକାମାନଙ୍କୁ ନିମନ୍ତ୍ରଣ କରନ୍ତି ଏବଂ ଅନେକ ସମୟରେ ନିଜର ମୁଫଟ ଅନ୍ଦାଜ ପାଇଁ ବହୁତ ବିବାଦରେ ମଧ୍ୟ ପଡ଼ନ୍ତି। ଯେତେବେଳେ ନେପୋଟିଜିମ୍ କଥା ଆସେ ପ୍ରଥମ ନାମ ତାଙ୍କର ହିଁ ଆସେ, କାରଣ ସେ କେବଳ ଇଣ୍ଡଷ୍ଟ୍ରିର ପିଲାମାନଙ୍କୁ ହିଁ ନିଜ ଚଳଚ୍ଚିତ୍ରରେ ସୁଯୋଗ ଦିଅନ୍ତି। ନିଜ ଧର୍ମା ପ୍ରଡକ୍ସନ ଅଧୀନରେ ସେ ଅନେକ ଅଭିନେତା ଏବଂ ଅଭିନେତ୍ରୀଙ୍କର କ୍ୟାରିୟର ଆରମ୍ଭ କରାଇଛନ୍ତି ଏବଂ ସେ ଏହାକୁ ଖୋଲା ଭାବରେ ସ୍ୱୀକାର ମଧ୍ୟ କରନ୍ତି। ଆଲିଆ ଭଟ୍, ଅନନ୍ୟା ପାଣ୍ଡେ, ବରୁଣ ଧାବନ ଏହିଭଳି କେତୋଟି କଳାକାରଙ୍କୁ ନିଜ ଡେବ୍ୟୁ ଫିଲ୍ମରେ ସେ ସୁଯୋଗ ଦେଇଛନ୍ତି। ସେ ଯେମିତି ଏକ ସଫଳ ପ୍ରଯୋଜକ ଓ ନିର୍ଦ୍ଦେଶକ, ସେମିତି ଏକ ସ୍ନେହି ପିତା ମଧ୍ୟ। ତାଙ୍କର 2ଟି ସନ୍ତାନ ମଧ୍ୟ ଅଛନ୍ତି। ଭାରତୀୟ ଜନତା ହିନ୍ଦୀ ସିନେମା ଜଗତ ପ୍ରତି ତାଙ୍କର ଯୋଗଦାନକୁ ଅତି ଆଦରର ସହିତ ଗ୍ରହଣ କରିଛନ୍ତି। ତାଙ୍କର ଅବଦାନ ଚିରକାଳ ପାଇଁ ସମସ୍ତଙ୍କ ସ୍ମୃତିରେ ରହିବ। ବ୍ୟୁରୋ ରିପୋର୍ଟ, ଅର୍ଗସ ରିପୋର୍ଟ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ଆଇକନ୍ ଦବାଇବାକୁ ଜମା ବି ଭୁଲିବେନି।